ବର୍ଷା ଛେନା ରାବିଡ଼ି ଟିକେ ଆଇଥିଲା କାଲି ଏଥିରୁ ଟିକେ ଥିଲା ମୁଁ ଟିକେ ଆଜି ଟିକେ ସକାଳୁ ତ ଇଚ୍ଛା ଟିକେ ଥାଏ ଖାଇଲି ଆଉ ମୋବାଇଲ ଲାଗୁଛି ଫ୍ରିଜରେ ଥାଏ ନା ଥଣ୍ଡା ଥଣ୍ଡା ଲାଗୁଛି ଟିକେ ମୋ ପୁଅ ଖାଇଦେବ ଟିକେ ଟିକେ ରାବିଡ଼ି ଖାଅ ମୋବାଇଲ ଲାଗୁନି ଖାଇଦେ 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 Này, di se faccio da, gli faccio da, cercavo, e che lui